ଦେଖନ୍ତୁ ମହାନଦୀ ସମ୍ପର୍କରେ ଆପଣ ବି ଜାଣିଛନ୍ତି, ଏ ସମ୍ପର୍କରେ ସମଗ୍ର ଓଡ଼ିଶାବାସୀ ସଚେତନ ବି ଅଛନ୍ତି, ସରକାର ବି ସଚେତନ ଅଛନ୍ତି, ଏବଂ ଆପଣ ଜାଣନ୍ତି ବିଷୟ ବର୍ତ୍ତମାନ ଟ୍ରିବ୍ୟୁନାଲ୍ରେ ବିଚାରାଧୀନ ଅଛି। ଯେତେବେଳେ କୌଣସି ବିଷୟ ଟ୍ରିବ୍ୟୁନାଲ୍ରେ ବିଚାରାଧୀନ ଅଛି ସେ ସମ୍ପର୍କରେ ସୀମା ଭିତରେ ବି ଆମେ ମନ୍ତବ୍ୟ ଦେବା। ଆପଣ ଜାଣନ୍ତୁ ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ପ୍ରସଙ୍ଗକୁ ଜୋରଦାର ଭାବରେ ସବୁ ସ୍ତରରେ ଉଠାଇଛନ୍ତି, ଏବଂ କେନ୍ଦ୍ର ସରକାରଙ୍କ ସ୍ତରରେ ଉଠାଯାଇଛି, ସେଣ୍ଟ୍ରାଲ ୱାଟର କମିଶନ ପାଖରେ ଉଠାଯାଇଛି, ଏବଂ ବର୍ତ୍ତମାନ ମାମଲାଟି ଟ୍ରିବ୍ୟୁନାଲ ପାଖରେ ପେଣ୍ଡିଂ ଅଛି। ଦେଖନ୍ତୁ ଯେଉଁଟା ଅଦାଲତକୁ ଯେ ଆପଣ ଜାଣନ୍ତି ସେ ଅଦାଲତର ବା ଟ୍ରିବ୍ୟୁନାଲର ଯେଉଁ ନିୟମ ପରିସର ଭିତରେ ସବୁ କାର୍ଯ୍ୟ ହେବ, ତ ନିୟମ ତ ଆମ ହାତରେ ନାହିଁ, ତେଣୁ ନିୟମର ପରିସର ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଉଦ୍ବେଳନ, ମୁଁ ଭାବୁଛି ସେ ଉଦ୍ବେଳନ, ସେ ପ୍ରତିକ୍ରିୟା ଏବଂ ଲୋକଙ୍କର ଯେଉଁ ଭାବନା, ନିଶ୍ଚିତ ଭାବରେ ଆମର ସପକ୍ଷରେ ରାୟ ଯିବ।